ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କାହାକୁ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନ? ଏହି ଫୋନ୍ କଲ୍କୁ ନେଇକି ଏବେ ସବୁଠାରେ ଚର୍ଚ୍ଚା ଜୋର ଧରିଛି। ପ୍ରକୃତରେ ପୂର୍ବାହ୍ନ 10:00 ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋକଳ ରାୟଙ୍କୁ ଫୋନ୍ କରିକି 2 ମିନିଟ୍ କଥା ହୋଇଥିଲେ। କାହିଁକିନା ମୋକଳ ଓ ତାଙ୍କ ମୋକଳ ପତ୍ନୀଙ୍କ ସ୍ୱାସ୍ଥ୍ୟ କିଭଳି ଅଛି ଯଥାସମ୍ଭବ ସାହାଯ୍ୟ କରାଯିବାର ଆଶ୍ୱାସନା ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଯେଉଁ ମୋକଳଙ୍କ ସ୍ତ୍ରୀ ଅଛନ୍ତି ତ ସିଏ କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଆଡମିସନ୍ ହୋଇଛନ୍ତି, ତ ସେଥିପାଇଁ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନ୍ କରି ହିଁ ତାଙ୍କର ସ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ହିଁ ପଚାରି ବୁଝିଥିଲେ। କିନ୍ତୁ ଏହାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। କାରଣ ମୁକୁଳଙ୍କ ପତ୍ନୀ କୃଷ୍ଣା ରାୟ କରୋନା ସଂକ୍ରମିତ ହୋଇ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ପଶ୍ଚିମବଙ୍ଗ ବିଜେପିର ପ୍ରମୁଖ ନେତା ମୁକୁଳ ରାୟଙ୍କୁ ଫୋନ୍ କରି ହିଁ କରୋନା ଆକ୍ରାନ୍ତଙ୍କ ପତ୍ନୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରିଥିଲେ। ଏହାକୁ ନେଇ ହିଁ ରାଜନୀତିରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। କାରଣ ନିକଟରେ ମୁକୁଳଙ୍କ ପୁଅ ଶୁଭ୍ରାଂଶୁ କେନ୍ଦ୍ର ରାଜ୍ୟ ବିବାଦକୁ ନେଇ ସୋସିଆଲ ମିଡ଼ିଆରେ ତୃଣମୂଳ ସପକ୍ଷରେ ମନ୍ତବ୍ୟ ଦେଇଥିଲେ। ସେଥିରେ ଶୁଭ୍ରାଂଶୁ ତୃଣମୂଳକୁ ଫେରିବାକୁ ଯୋଜନା କରୁଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ତ ଆପଣମାନଙ୍କ ମତରେ କ'ଣ ରହିଛି? ସିଏ ଯେଉଁ ଫୋନ୍ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତ ସେଇଟା ମାନେ କେତେ ଦୂର ଠିକ୍ ଭୁଲ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।